କେରଳର ଚେଲମରେ ସମୁଦ୍ରର କରାଳ ରୂପ, କୂଳ ଲଙ୍ଘି ଗାଁ ଭିତରେ ପଶିଲା ସମୁଦ୍ର ପାଣି, ଗାଁରେ ଲହଡ଼ି ମାରିଲା ସମୁଦ୍ରର ପାଣି। କେରଳର ଚେଲମ ଜିଲ୍ଲାର ଉପକୂଳବର୍ତ୍ତୀ ଗାଁରେ ସମୁଦ୍ର ପାଣି ଆସିବା ଫଳରେ ଅନେକ ଘର ପ୍ରଭାବିତ ହୋଇଛି, ଆଉ ଏ ହେଉଛି ସମୁଦ୍ର ଜୁଆରର କରାଳ ରୂପ। ନିମିଷକ ମଧ୍ୟରେ ମାଡ଼ି ଆସୁଛି ଜୁଆର ଢେଉ, ଯାହାଫଳରେ ପୁରା ଅଞ୍ଚଳରେ ପାଣି ମାଡ଼ି ଆସୁଛି। ଏଥିରେ ଗୋଟିଏ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଚାରୋଟି ଘର କ୍ଷତିଗ୍ରସ୍ତ ହୋଇଛି। ଏହା ପୂର୍ବରୁ ମଧ୍ୟ ଏହିପରି ସମୁଦ୍ର ପାଣି ମାଡ଼ି ଆସିବା ଫଳରେ ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ 50ରୁ ଅଧିକ ଘର ନଷ୍ଟ ହୋଇଛି। ସମୁଦ୍ର ଅଶାନ୍ତ ଓ ପବନ କାରଣରୁ କୂଳ ଲଙ୍ଘି ଗାଁରେ ପାଣି ପଶୁଛି। ପ୍ରଶାସନ ପକ୍ଷରୁ ସମୁଦ୍ରରୁ ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ଏବଂ ପାଚେରୀ ନିର୍ମାଣ ହୋଇନଥିବାରୁ ସମୁଦ୍ର ପାଣି ମାଡ଼ି ଆସୁଥିବା ଅଭିଯୋଗ ହୋଇଛି। ରିପୋର୍ଟ ଦର୍ଗସ୍ ଜଟିନ।